ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଅଞ୍ଚଳର ଜଣାଶୁଣା ସମାଜସେବୀ ଇଞ୍ଜିନିୟର ଅମରେନ୍ଦ୍ର ଦାସଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କର କେହି ମଧ୍ୟ ଉତ୍ତରାଧିକାରୀ ନାହାନ୍ତି। ସେ ତାଙ୍କ ପିତାଙ୍କ ନାମରେ ଏକ ସ୍କୁଲ ମଧ୍ୟ ପ୍ରତିଷ୍ଠା କରି ଏହି ଅଞ୍ଚଳରେ ପ୍ରଥମେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଓ ପରେ ସେ ତାଙ୍କ ସ୍କୁଲ ଓ ସମ୍ପତ୍ତିକୁ ସମାଜ ହାତକୁ ଦାନ କରିଦେଇଥିଲେ। 93 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଶେଷ ଦର୍ଶନ କରିଥିଲେ। ହେଲେ ବିଡ଼ମ୍ବନା ଓ ପରିତାପର ବିଷୟ, ତାଙ୍କର କରୋନା ପଜିଟିଭ ଜାଣିଲା ପରେ ଆଉ କେହି ପାଖରେ ନଥିଲେ। ଏମିତିକି ପରିବାର ବର୍ଗ ଓ ବନ୍ଧୁ ପରିଜନ ମଧ୍ୟ କେହି ନଥିଲେ। ଶେଷରେ ସମାଜର କର୍ମକର୍ତ୍ତା ଓ ଯୁବ ସମାଜସେବୀ ତଥା ଉତ୍କଳ ଯାଦବ ମହାସଭାର ଜିଲ୍ଲା ସଭାପତି ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ସହଯୋଗରେ ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନାର ମୁଖ୍ୟ ଇଞ୍ଜିନିୟର ରାଜେଶ ମହାକୁଡ଼ ଓ ତାଙ୍କ ସଦସ୍ୟ ପିପି କିଟ୍ ପିନ୍ଧି ଶବ ସତ୍କାର କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲେ, ଯାହା ମାନବ ସେବା ହିଁ ମାଧବ ସେବାର ବାର୍ତ୍ତା ଦେବା ସହିତ ସମସ୍ତ ଅଞ୍ଚଳବାସୀ ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।